ପହଞ୍ଚ ନା ଅଛି ରାସ୍ତା, ନା ପାନୀୟ ଜଳ କି ବିଦ୍ୟୁତର ବ୍ୟବସ୍ଥା। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ମୌଳିକ ସୁବିଧାରୁ ବଞ୍ଚିତ ଗ୍ରାମବାସୀ। ଏହି ହେଉଛି ସମ୍ବଲପୁର ଜିଲ୍ଲାର ସେନାଘାଟି ଗାଁ। ଦୁର୍ଗମ ଜଙ୍ଗଲ ମଧ୍ୟରେ ଅବସ୍ଥିତ ଏହି ଗାଁରେ ରୁହନ୍ତି 20ଟି ପରିବାର। ଗାଁକୁ ଭଲ ରାସ୍ତାଟିଏ ନଥିବାରୁ ଯାତାୟାତ ବାଧାପ୍ରାପ୍ତ ହେଉଛି। ବିଶେଷ କରି ରୋଗୀ ଓ ଗର୍ଭବତୀଙ୍କୁ ମେଡିକାଲ ନେବାରେ ସମସ୍ୟା ଦେଖାଯାଉଛି। ସେହିପରି ଗାଁରେ ଦୁଇଟି ନଳକୂପ ଏବଂ ଗୋଟିଏ କୂଅ ରହିଛି, କିନ୍ତୁ କୌଣସି ଗୋଟିଏ ବି ପିଇବା ପାଇଁ ଉପଯୋଗୀ ନୁହେଁ। ଫଳରେ ନାଳ ପାଣି ପିଇ ଲୋକମାନେ ଶୋଷ ମେଣ୍ଟାଉଥିବା ବେଳେ କିଡନୀ ରୋଗରେ ଅନେକଙ୍କ ଜୀବନ ଗଲାଣି। ଏତିକିରେ ସରିନି ସମସ୍ୟା। ଗାଁରେ ବିଦ୍ୟୁତ ଖୁଣ୍ଟ ପୋତା ଯାଇଛି, ଘରେ ଘରେ ମିଟର ମଧ୍ୟ ବସିଛି। ହେଲେ 2 ବର୍ଷ ବିତିଗଲା, ପହଞ୍ଚିଲାନି ବିଜୁଳି। ଫଳରେ ସୂର୍ଯ୍ୟ ନଇଲା ପରେ ପୁରା ଗାଁ ଅନ୍ଧକାର ପାଲଟିଯାଏ। ସେପଟେ ପ୍ରଶାସନ ତରଫରୁ ସୋଲାର ଲାଇଟ୍ ଯୋଗାଇ ଦିଆଯାଇଥିଲା, ମାତ୍ର କିଛି ଦିନ ପରେ ତାହା ଖରାପ ହୋଇଯାଇଥିଲା। ଅନ୍ୟପଟେ ଅଙ୍ଗନବାଡି ଗୃହଟିଏ ନଥିବାରୁ ଛୋଟ ଛୋଟ ପିଲାମାନେ 4 କିଲୋମିଟର ଦୂର ରାସ୍ତା ପାଠ ପଢିବାକୁ ଯାଉଛନ୍ତି। 2016 ମସିହାରେ ତତ୍କାଳୀନ ଜିଲ୍ଲାପାଳ ଗାଁ ପରିଦର୍ଶନ କରି ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ, ମାତ୍ର ଏଯାବତ୍ ତାହା ପୂରଣ ହେଲାନି। ଓଲଟା ଏହାପରେ ପ୍ରଶାସନ ନିକଟରେ ଗ୍ରାମବାସୀ ବାରମ୍ବାର ଅଭିଯୋଗ କରିଛନ୍ତି, ମାତ୍ର ଶୁଣିବାକୁ କେହି ନାହାନ୍ତି।